ପବିତ୍ର ଆଉ ନାହିଁ। ସେଟା ବଡ଼ ଦୁଃଖର କଥା। ଜଣେ ଯୁବ ସାମ୍ବାଦିକ, ଜଣେ ସିନେ ସାମ୍ବାଦିକ, ଓଡ଼ିଶାର ଜଣେ ଆଗ ଧାଡ଼ିର ଯୁବ ସାମ୍ବାଦିକ କହିଲେ ଭୁଲ ହେବ ନାହିଁ। ତାଙ୍କର ଯେମିତି ଅକାଳ ମୃତ୍ୟୁ ହେଲା, ତା ନିଶ୍ଚିତ ଭାବରେ ଆମ ସାମ୍ବାଦିକ ଜଗତକୁ ସ୍ତବ୍ଧ କରିଛି। ଦେଖନ୍ତୁ, ଈଶ୍ୱରଙ୍କର ଯାହା ନିର୍ଦ୍ଦେଶ, ଆମେ ତ ସେଠି କିଛି କରିପାରିବା ନାହିଁ। ଆଜି ଆମେ ଏଠି ଶ୍ରଦ୍ଧାଞ୍ଜଳି ସଭା ଗୋଟେ ଅନୁଷ୍ଠାନ କରୁଛୁ, ତରଫରୁ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କ ପରିବାରଙ୍କୁ କିଛି ଭାବରେ ସାହାଯ୍ୟ ହେଉ। ସେଥିପାଇଁ ଆମେ ଏକଜୁଟ ହୋଇଥିଲୁ। ଶ୍ରଦ୍ଧାଞ୍ଜଳି କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ତା ପରିବାରଟି ଭାସି ନ ଯାଉ। ତେଣୁ ପାଇଁ ଆମେ ଆଜି ସାମ୍ବାଦିକ ମହଲର ବିଭିନ୍ନ ଜଗତ, ବିଭିନ୍ନ ସାମ୍ବାଦିକମାନେ ଏକତ୍ରିତ ଆମେ ହୋଇଥିଲୁ ଏବଂ ଆଲୋଚନା ଚକ୍ର ହେଲା ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେ ଆମେ ତା ପରିବାର ପାଇଁ କିଛି ସହଯୋଗର ହାତ ବଢ଼ାଇବା, ସରକାରଙ୍କ ପାଖରେ କିଛି କଥା ଉପସ୍ଥାପନ କରିବା। ସାମ୍ବାଦିକ ମୃତ୍ୟୁରେ ଯେଉଁ ଆମର କ୍ଷତିପୂରଣ ଅଛି, ତାହାକୁ ମଧ୍ୟ ଆମେ ଆଲୋଚନାକୁ ନେବୁ, ଇତ୍ୟାଦି ଇତ୍ୟାଦି ଉପରେ ଆଲୋଚନା। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରତିଟି ସାମ୍ବାଦିକ ଭାଇ, ଆମର ଏହା ଏକ ନୈତିକ କର୍ତ୍ତବ୍ୟ ଯେ ଆମେ ଆମ ବିଭିନ୍ନ ସଂଗଠନ କଲେ ମଧ୍ୟ ତାକୁ ଭୁଲିଯାଇ ସାମ୍ବାଦିକଟେ ଯଦି ଦେହତ୍ୟାଗ କରୁଛି, ଆମେ ଏକଜୁଟ ହେବା ଏବଂ ତା ପାଇଁ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବା, ତା ପରିବାର ପାଇଁ ସହଯୋଗ ହାତ ବଢ଼ାଇବା। ଏହା ହିଁ ଆଜି ଆମର ମୂଳ ଉଦ୍ଦେଶ୍ୟ ଥିଲା ଏବଂ ମୁଁ ଭାବୁଛି ଆଜି ଆମେ ଯେଉଁ ଏକଜୁଟ ହେଇଛୁ ଯେତିକି ବ୍ୟକ୍ତି ସାମ୍ବାଦିକ, ନିଶ୍ଚିତ ଭାବରେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ ଆମେ ଆଗକୁ ଯିବୁ ଏବଂ ତାଙ୍କର ପରିବାର ପାଇଁ କିଛି ବ୍ୟବସ୍ଥା କରିହେବ।